ନମସ୍କାର ସାଙ୍ଗମାନେ। ଯେହେତୁ ଆଜି ସିଦ୍ଧିର ସ୍କୁଲ ଛୁଟି ଥିଲା, ତେଣୁ ଭାଇ ଭଉଣୀଙ୍କର ବହୁତ ମସ୍ତି ଚାଲିଥିଲା। ତାପରେ ସିଦ୍ଧିକି ଏଇ ଯେଉଁ ବିଛୁଆତି ମାନେ ଦୁଇ ଜଣଙ୍କ ମିଶିଗଲା ପରେ ଘରଟା ଯେମିତି ଏପଟ ଆଉ ସେପଟ ହେଉଥିଲା। କେଜାଣି କାହିଁକି ସଣ୍ଡେଟା ହେଉଥିଲା, ସଣ୍ଡେ ନ ହେଇଥିଲେ ଟିକେ ଭଲ ହେଇଥାନ୍ତା। ହଉ ଛାଡ଼, ଭାଇ ଭଉଣୀ ସେପଟେ ଖେଳୁଛନ୍ତି, ମୁଁ ଚାଲିଲି ଏପଟେ ସେମାନଙ୍କ ପାଇଁ ଟିକେ ରୋଷେଇ କରିବାକୁ। ରୋଷେଇ ମୁଁ ଭାତ ଆଉ ତରକାରୀ କରିଦେଇଥିଲି, ଡାଲିଟା ଫୁଟିବାକୁ ବାକି ଥିଲା। ଡାଲିଟା ଫୁଟେଇଥିଲି। ଡାଲିଟା ଫୁଟେଇ ସାରିଲା ପରେ ପୁଅକୁ ଗାଧେଇ ଦେବି, ତାପରେ ତାକୁ ଖୋଇଦେବି, ରହିଲା ମୋର କାମ। କାରଣ ଭାତ ଆଉ ତରକାରୀ ଅଲରେଡ଼ି ମୋର ହେଇଯାଇଛି। ତା ଦେହରେ ଆଳୁ ଭାଜି ଦେଇଥିଲି, କାରଣ ପୁଅ ଆଳୁ ଭଜା ଖାଇବାକୁ ବହୁତ ଭଲ ପାଏ। ଡାଲିଟା ସିଝିନଥିଲା, ତେଣୁ ଡାଲିଟା ପଛକୁ ରଖିଥିଲି ଫୁଟିବାକୁ। ଡାଲି ଏଇଠି ମୋର ଫୁଟିବା ହେଇଗଲା। ତା ଭିତରେ ଚାଲିଲି ମୋ ପୁଅକୁ ଗାଧେଇ ଦେବା ପାଇଁ। ଭାତ ଆଉ ଡାଲି ଏଇଠି ହେଇଯାଇଛି, ଆଳୁ ଭଜା ହେଇଯାଇଛି। ତା ଭିତରେ ମୋ ପୁଅକୁ ଗାଧେଇ ଦେଇକି ନେଇ ଆସିଲିଣି। ପୁଅକୁ କହିଲି ଏଠି ସେ ଠାକୁରଙ୍କ କତିରେ ଟିକେ ନମ କରିଦେଲା। ଠାକୁରଙ୍କ କତିରେ ନମ କରିସାରିଲା ପରେ ମୁଁ ତାକୁ ସଜବାଜ କରିସାରିଲି। ସଜବାଜ କରିସାରିଲା ପରେ ତାକୁ ଏଇଠି ବସିକି ଖୋଇଦେଲି, କାରଣ ତାକୁ ଖୋଇବାକୁ ମୋତେ ପ୍ରାୟତଃ ବହୁତ ଟାଇମ୍ ଲାଗେ, କାରଣ ତା'ର ଖାଇଲା ଭିତରେ ଦୁନିଆ ନଖରାମି। ଫାଷ୍ଟ ଫାଷ୍ଟ ସେ ବହୁତ ଭଲ ଖାଇଦେଉଥିଲା, କିନ୍ତୁ ଏବେ ବହୁତ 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 ଚଗଲା ହେଉଛି, ବହୁତ ଦୁଷ୍ଟ ହେଉଛି। ତେଣୁକରି ତାକୁ ମୋତେ ବହୁତ ଇଏ କରି ଖାଇବାକୁ ପଡ଼ୁଛି। ପ୍ରାୟତଃ ସମସ୍ତଙ୍କ ଘରେ ଏମିତିଆ ଗୋଟେ ଦୁଇଟା ଛୁଆ ନିଶ୍ଚୟ ବାହାରିବେ, ଯେମିତି ଖାଇଲା ବେଳେ ନଖରା ଆଉ ରଙ୍ଗ ବାହାର କରିଥିବ। ଦେଖନ୍ତୁ, ଖାଇଲା ବେଳେ କେତେ ଦୁଷ୍ଟାମି।